जुहार नुआखाई एक्सप्रेस के स्वागत करुचे मुई अनुराधा खबर मूलकर्मा मुखिया खबर ओडिशा ने यश क्षयक्षतिर समीक्षा कले प्रधानमंत्री नरेंद्र मोदी आकाशबाटू बालेश्वर और भद्रक स्थिति परखिले सांगे थिले केन्द्रमंत्री धर्मेन्द्र प्रधान ओडिशा लागि घोषणा है 500 कोटी सहायता नाइक कम्बा चाषीर समस्या बात्या यशर तांडव बाद सम्बलपुर ने जबर वर्षा टोकन समिया बढ़वार संगे क्षतिपूरण लागि चाषी घेरले जिलापाल अफिस दुई दिन समिया मागले उपजिलापाल समाधान नहीं हेले चाषी मानकर आंदोलन चेतावनी कमुचे टेस्टिंग कमुचे संक्रमित कर संख्या राइज ने आए 7216 नुआ पॉजिटिव बरगढ़ नु 331 सम्बलपुर नु 241 सुंदरगढ़ नु कमला पॉजिटिव कर संख्या फेर 33 जीवन नेला कोरोना पानी टिके लगे गुलगुला मजाक पलटीचे सरकार कर कथा पानी बुंदक लगे चली चली जाऊचन 4 किलोमीटर कोरोना समय ने असुविधा भुगुचन भवानीपाटना मादीगुड़ा अंचल लुके एबे आमा पूरा खबर के ओडिशा बाद पश्चिमबंग बुलिकिना देखले प्रधानमंत्री नरेंद्र मोदी पहला भुवनेश्वर ने पहुँचिकिना बात्यार क्षति समीक्षा कहीन मोदी बैठक ने मुख्यमंत्री कर सांगे दुई केन्द्रमंत्री भी सामिल थे घंटे धरिकिना चली समीक्षा बैठक तारपर आकाशबाटू बात्या अंचल मैंने बुलिकिना देखिथिले प्रधानमंत्री नरेंद्र मोदी बात्याने सबकनु अधिक क्षति होता बालेश्वर और भद्रक स्थिति आकाशबाटू बुली देखिथिले इने 8 मिनिट्र गोटे भिडटे देखा जाइए जेन थे बात्यार स्थिति केन्ता थिला आर काण काण प्रभाव पकईचे से देखा जाइला ओडिशा लगे 500 कोटी सहायता घोषणा कले सांगे सांग घोषणा कले प्रधानमंत्री ओडिशा बाद पश्चिमबंग बुलिकिना देखे प्रधानमंत्री नरेंद्र मोदी पहला भुवनेश्वर ने पहुँचिकिना बात्यार समीक्षा करते बैठक ने मुख्यमंत्री सांगे दुई केन्द्रमंत्री भी सामिल थे घंटे धरिकिना चली समीक्षा बैठक तारपर आकाशबाटू बात्या अंचल मैंने बुलिकिना देखिथिले बात्याने सबकनु अधिक क्षति होता बालेश्वर और भद्रक के आकाशबाटू बुलिकिना देखिथिले प्रधानमंत्री इन 8 मिनिट्र गोटे भिडटे भी देखा जाइला भिडियो ने बात्यार स्थिति केन्ता थिला आर काण काण प्रभाव पड़चे से विषय देखा जाइला ओडिशा लगी 500 कोटी सहायता घोषणा करिछन मोदी बाते यासरो तांडव परे संबलपुर जिला ने लगी रही लगान वर्षा वर्षा लगी कष्ट अमल कर धान भी नष्ट होबाके लगलान जिलार तबला शासन कनखिंडा विशालखिंडा चाउरपुर भिन भिन अंचल चाषी मैंने कांदुछन चाषी खेत ने रखी धानपेटा चाष जमीन थी रही रही वर्षा ने भिजुचे भल फसल होबानु चाषी धान काटिकिना धान पेटा के खेत ने रखी था जेनटा वर्षा लगी एबेगा खराब होगा अयतका वर्षा लगी खेत ने पानी जमबानु धान पेटा भी पानी ने बुड़िकिना रहीचे चाषी आग्नु रबी ऋतु धान बिकवार लगी टोकन ने आसवार चिंता ने थिला एबेगा टोकन सांगे भिजला धान चाषीर दुख के डबल कर दीचे टोकन सांगे भिजला धान चाषीर दुख के डबल कर दीचे सियाड़ जे टोकन अभिधि बुद्धि आर वर्षा ने भिजिता धान क्षतिपूरण लगी जिलापाल कार्यालय घेराव कर चाषी कार्यालय घेरवा सांगे गेट ने ताला भी पकईन जिलापाल चाषी मानू नाई भेटवानु अतिरिक्त जिलापाल चाषी सांगे आलोचना करते दुई दिन समय मागिचन चाषी मैंने भी दुई दिन भितर समाधान नहीं हेले बड़ धरण आंदोलन होगा बोलिकिना चेतावनी देछन ग्यास जेन आसीचे इटा तार प्रकोप रे जेन चाषी मान को धान आज देखुन केनता अवस्था हिचे पूरा पान रे पड़ी बलानो आइटा आउ अमल करी नै होय आ सबुतुर दुखर कथा अछे कि जेन जगह रे ई बात्या रे पिटला मुइ तो कहूछे धान नु आउ खगति आमरी अंचल रे हबा जेन पिटी जे सेन होय पतर घर तार उड़ाइछे किंतु जेनटा आमर 6 मासर कमानी पूरा सारा पूरा 90 भाग आम किसी अमल कर तो टोटाली इटा आम डैमेज हवा आउ तार नु जेन यस जेन बाजीचे तार नु बेसी करी लॉस आम जगह रे हवा 12 दिन सरकार टोकन रो अवधि दै छन आमको तो कम से कम खेत सुखीकरी धान सुखीकरी मिल के आनबार लगे 20 दिन लगवा तो 12 दिन भीतर आम धान के बिकी पार्मू आम जिलापाल सीएसओ ऑफिस आउ डीआर ऑफिस ताला देवर कारण हला सबु जिनस भुवनेश्वर रहुचे तो आमे कहूचू ये ऑफिस दिन रहबार आवश्यकता नाई ना
ଭୁବନେଶ୍ୱରନୁ ତୁମେ ସବୁ କର, ଏ ଅଫିସ ଅଫିସର ମାନେ ଦରମା ନେବାର କାଣ ଅଛେ? ସେଥିର୍ ଲାଗି ଆମର ଉଦ୍ଦେଶ୍ୟ ଆମେ ତାଲା ଦେଲୁ, ଆପଣ ମାନେ ଯାଇକିରି ଭୁବନେଶ୍ୱର ନେ ବସୁନ, ସେନ ସବୁ ଫଇସଲା କର। ସରକାର କହିଛନ୍ ବାର ଦିନ ଟୋକନ, ବାର ଦିନରେ କେନ୍ ଚାଷୀଟା ଧାନ ବିକି ପାରବା? ସେତାକି ଆମର ଦାବି ଏ ଉଚ୍ଛେଦ କରାଯାଉ। ଆଉ ଯେନ୍ଟା ବିଗତ ଦିନେ ଜିଲ୍ଲାପାଳ ହାତେ ଯେନ୍ଟା ଥିଲା, ଯେନ୍ ସେଣ୍ଟ୍ରାଲାଇଜ୍ କରିଛନ୍, ଉତ୍ପାଦନ ତ ଭିନ୍ ଭିନ୍ ଜିଲ୍ଲା ଅଲଗା ଅଲଗା ହେ, ଯେନ୍ ଗୋଟେ କେନ୍ଦ୍ରୀଭୂତ କରିଛନ୍, ସେତାକି ଅଲଗା କରିକରି ଗୋଟେ କରାଯାଉ ଆମର ଦାବି। ଆଉ ଏ ଟୋକନ ଅବଧିକେ ବଢ଼ାଯାଉ, ଏଇଟା ଆମର ଦାବି। ଆମେ ତାଙ୍କୁ ସୋମବାର ଦିନ ତକ ଟାଇମ୍ ଦେଇଛୁ, ସୋମବାର ଦିନ ତକ ଯଦି ଏଟାକେ ନାଇଁ ହେଲା ବୋଲେ ଏଇଟା ପୁନର୍ବାର ଆନ୍ଦୋଳନ ହେଲା ବା। ଚାଷୀମାନଙ୍କର ଯେଉଁଟା ମୁଖ୍ୟ ଦାବି ଥିଲା ଯେ ଟୋକନ ସେକେଣ୍ଡ ଫେଜ୍ ଟୋକନଟାକୁ ରିଲିଜ୍ କରିବା ପାଇଁ, ସେଇଟା ଆମେ ସରକାରଙ୍କୁ ପ୍ରତିଶ୍ରୁତି ଦେଲୁ, ସରକାରଙ୍କୁ ଆମେ ଜଣାଇଦେବୁ। ଦ୍ୱିତୀୟରେ ସେମାନେ ଯେଉଁ ଟୋକନ ଉଚ୍ଛେଦ କଥା ହେଉଛି, ଯେହେତୁ ଏଇଟା ସରକାରୀ ସ୍ତରରେ ନିଷ୍ପତ୍ତି, ଏଇଟା ଜିଲ୍ଲା ସ୍ତରର ନିଷ୍ପତ୍ତି ନୁହେଁ, ଏ ଦୁଇଟା ଯାକ ଦାବି ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିବୁ। ଏବେ ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ଉତାରୁ ସ୍ୱାଗତ। ବାତ୍ୟା ୟାସର ପ୍ରଭାବ, ଲଗାନ ବର୍ଷାନେ କଇଡ଼ାର ହାଲ ବେହାଲ, କେନ ଛାତ ଉଡ଼ି ଯାଇଛେ ତ କେନ କାନ୍ଥ ଭାଙ୍ଗି ଯାଇଛେ। ଜଲବନ୍ଦୀ ହେଇକିନା ରହିଛନ୍ ଅଞ୍ଚଳର ବାସୀ, ବହୁତ ଘରେ ଆର୍ ଦୋକାନରେ ବି ପାଇନ୍ ପଶିକିନା ଅଛେ। ୟାସ ଲାଗି ସାରା ରାଇଜ୍ନେ ବହୁତଟେ ନୁକସାନ ହେଇଥିବାର ବେଳକେ କଇଡ଼ା ଅଞ୍ଚଳରେ ଗଲା କାଲିନୁ ବର୍ଷା ଲାଗି ରହିଛେ। ସବୁ ଜାଗା ପାଇନ୍ରେ ଭର୍ତ୍ତି ହେବାର୍ ଲାଗି ଲୋକମାନେ ବି ବନେ ଅସୁବିଧାର ସାମ୍ନା କରୁଛନ୍। ସିଆଡ଼େ 215-520 ନମ୍ବର ଜାତୀୟ ରାଜପଥନେ ଚୁନାଘାଟି ପାଖେ ରାସ୍ତାନେ ଅଟକିକିନା ରହିଛେ ବହୁତଟେ ଗାଡ଼ି ମଟର। ସିଆଡ଼େ କୋଇଡ଼ା ଟେନ୍ସା ରାସ୍ତାନେ ବି ଗଛ ଭାଙ୍ଗିକିନା ପଡ଼ିଥିଲା। ସେନର୍ ତହସିଲଦାର ଆର୍ ଅଗ୍ନିଶମ ବାହିନୀ ମିଶିକିନା ଗଛ ହଟାବାର ପରେ ଲୋକେ ଯିବାର ଆଇବାର କରିପାରୁଛନ୍। ଦେଶନେ କରୋନାକେ ନେଇକିନା ଖୁସି ଖବର, ତଲମୁହାଁ ହେଉଛେ କରୋନା ମିଟର। 44 ଦିନ ପରେ ପହିଲା ଥର ଲାଗି 2 ଲକ୍ଷରୁ ତଲକେ ହେଲା ଦିନିକିଆ ସଂକ୍ରମଣ। ଗଲା 24 ଘଣ୍ଟାନେ 186,364 ଜଣ ସଂକ୍ରମିତ ଚିହ୍ନଟ ହେଇଛନ୍। ଦେଶନେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,75,55,457 ପହଞ୍ଚିଛେ। ସେନ୍ତା 2,48,93,410 ଜଣ କରୋନାନୁ ଭଲ ହେଲେନ। ଆଜ ଦେଶନେ 3,660 ଜଣଙ୍କର କରୋନାଥି ମୃତ୍ୟୁ ହେଇଛେ। ଏବେ ତକ ମୋଟ 3,18,895 ଜଣ କରୋନା ଲାଗି ଜୀବନ ହରାଲେନ। ଦେଶ ଏବେ କୋଭିଡ ମହାମାରୀର ଦ୍ୱିତୀୟ ଲହର ସଂକ୍ରମଣ ସାଙ୍ଗେ ଲଢ଼ୁଛେ। ସଂକ୍ରମଣକେ ଅଟକାବା ଲାଗି ଅମ୍ଳଜାନ ଯୋଗାବା ଆର୍ ଟିକାକରଣକେ ବେଶୀ ଗୁରୁତ୍ୱ ଦିଆଯାଉଛେ। ଭିନ୍ ଭିନ୍ ହସ୍ପିଟାଲରେ ଶଯ୍ୟା ଆର୍ ICU ବେଡ୍ର ସଂଖ୍ୟା ବଢ଼ାବା ଲାଗି ବି କେନ୍ଦ୍ର ସରକାରଙ୍କ ଆଡ଼ୁ ଭିନ୍ ଭିନ୍ ପଦକ୍ଷେପ ନିଆଯାଉଛେ। ଇଟା ତ ଗଲା ଦେଶର କଥା, ଯଦି ଓଡ଼ିଶା ପଜିଟିଭ କଥା କହେମା, ଗଲା 24 ଘଣ୍ଟାନେ ରାଜ୍ୟରେ 7,216 ଜଣ କରୋନା ପଜିଟିଭ ଚିହ୍ନଟ ହେଇଛନ୍। 4,041 ଜଣ କ୍ୱାରେଣ୍ଟିନ୍ରୁ ବାହାରିଥିବାର ବେଳକେ ସ୍ଥାନୀୟ ସଂକ୍ରମଣ 3,175। କଟକ ଜିଲ୍ଲାରେ ସବକନୁ ଅତିକା 1,091 ପଜିଟିଭ ବାହାରିଥିବାର ସୂଚନା ଦେଇଛନ୍ ରାଜ୍ୟ ସୂଚନା ଆର୍ ଲୋକସମ୍ପର୍କ ବିଭାଗ। ବରଗଡ଼ରୁ 331, ବଲାଙ୍ଗୀର 130, ବୌଦ୍ଧ 148, ଝାରସୁଗୁଡ଼ାରୁ 64, କଳାହାଣ୍ଡିରୁ 150, ନୂଆପଡ଼ାରୁ 66, ସମ୍ବଲପୁରରୁ 241, ସୋନପୁର 74, ସୁନ୍ଦରଗଡ଼ 144 ଆର୍ ଷ୍ଟେଟପୁରନୁ 186 କରୋନା ପଜିଟିଭ ଚିହ୍ନଟ ହେଇଛନ୍। ଆର୍ ଯେ ସଂଖ୍ୟାକେ ମିଶାଲେ ରାଜ୍ୟନେ ଏବେ ତକ 7,39,955 ଜଣ ପଜିଟିଭ ଚିହ୍ନଟ ହେଇସାରିଲେନ। ଇ ବାବଦନେ ଅତକା ଜାଣିବା ଲାଗି ଆମର ସାଙ୍ଗେ ୭,39,955 ପଜିଟିଭ ଚିହ୍ନଟ ହେଇସାରିଲେନ। ସରକାର ପାନୀୟ ଜଲ ଯୋଗାଣ କରିକିନା ସବୁ ଲୋକମାନଙ୍କର ପାଖେ ପାଏନ୍ ପହଞ୍ଚାଇବାର ଲାଗି କଥା କହୁଛନ୍। ହେଲେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ୍ନେ ଦେଖା ଦେଇଛେ ପିଇବାର ପାଏନ୍ ସମସ୍ୟା। ଇଆଡ଼େ କରୋନା ମହାମାରୀ ଦିନକେ ଦିନ ବଢ଼ୁଥିବାର ବେଳକେ ଦୂର ଦୂର ଯାଇକିନା ପାନି ଆଣବାର ଲାଗି ଡରୁଛନ୍ ଲୋକେ। ଗୋଟେ ଆଡ଼େ ସରକାର ପାଇପ୍ନେ ସବକେ ପାଏନ୍ ଯୋଗାଇ ଦେଉଛନ୍ କହିଲା ବେଳକେ କଳାହାଣ୍ଡି ଜିଲ୍ଲାନେ ଦେଖିବାକେ ମିଳିଛି ଏଇଟାର ଉଲ୍ଟା ଚିତ୍ର। ପାଏନ୍ ଟିକେ ଲାଗି ଗୁଲଗୁଲା, ପାଏନ୍ ବୁନ୍ ଦେଖ ଲାଗି ଚାଲି ଚାଲି ଯାଉଛନ୍ କେତନି କେତେ ବାଟ। ଦେଖୁନି ଭିଜୁଆଲ କେ କେନ୍ତା ପାଏନ୍ ଟିକେ ଲାଗି ଲାଗିଛେ ଲମ୍ବା ଲାଇନ, ନଦୀନୁ ନେଉଛନ୍ ପିଇବା ପାଣି। ଇଟା ହେଉଛେ ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ମାଦିଗୁଡ଼ା ଗ୍ରାମ ପଞ୍ଚାୟତର ଗାଁର ଦୃଶ୍ୟ। ପିଇବା ପାଏନ୍ ଲାଗି ଲୁକକୁ ଚୁଆ ଖୁଲବାକେ ପଡ଼ୁଛେ, ଆର୍ ପାଇପ୍ନେ ଭଲ ପାଣି ପାଇବାରଟା ତ ସପନାଏ। ଗୋଟେ ଆଡ଼େ ଡହ ଡହ ଖରା ଆର୍ ଗୋଟେ ଆଡ଼େ ଭଲ ପାନି ନେଇ ପାଇବାର ଦୁଃଖ।
ଇନର ଲୁକ ମାନଙ୍କ ଲାଗି ତେଲ ନଦୀ ପାଲଟିଛେ ତାଙ୍କର ଜୀବନ ରେଖା। ପାଣି ଅସୁବିଧା ଦେଖ ଭଉସେ, ଇଟା ଶୁଖା ବାଲି ପାଣି କୁଡ଼ୁସୁଁ, ପାଣି ପାଜରୁସେ, ତ ସେଥିର ଲାଗି ଅସୁବିଧା ହଉସେ। ଆଣ୍ଠେ ପାଣିକେ ଲଙ୍କି କରଉସୁଁ ଆର ଖଣ୍ଡେ ବୁଗୁସୁଁ, କେତେ କଷ୍ଟେ ଖଣ୍ଡେ ବୁଗୁସୁଁ ଆରୁ ନଉସୁଁ। ସେନେ ଛୁଆ ପିଲା କନ୍ଦା ବୁବା ଚାଲୁସେ, ଏଜନ ପାଣି ନେଲେ ତ ପିଇବେ। ପାଣି ଅସୁବିଧା ହେବାରୁ ନଦୀକେ ପାଣି ଆଣି ଆସୁଛୁଁ, ଶୁଖା ବାଲିରୁ କୁଡ଼ି କରି ପାଣି ଏତେ ଜଙ୍ଗେ ପାଣି ଡେଗି କରି ଆମେ ଆଣୁଛୁଁ। ଛୁଆ ପିଲା ସୁସେବ ହେବାର୍ ଲାଗି ଇଟା ନେଇ ଆସୁଛୁଁ, ପାଣି ତ ବାହାରିବାର ନାହିଁ। ହଁ, ଆଗେ ଯେନ୍ତା ଥିନୁ ଏବେ ସେନ୍ତା ହୁଏ, କିଛି ସୁବିଧା ତ ନେଇ କରବାର। ଆମେ ସରକାରକେ ଭୋଟ ଦେଉଛୁଁ, ଭୋଟ ନଉଛତ୍ କିଛି ସୁବିଧା ନେଇ ଦେଉଛତ୍। ଭବାନୀପାଟଣା ବ୍ଲକ ମାଦିଗୁଡ଼ା ପଞ୍ଚାୟତନେ ପିଇବା ପାଣି ଲାଗି ଲୋକେ ବନେ ଅସୁବିଧା ଭୋଗୁଛନ୍। ଗାଁନେ 10 ଅଧିକା ନଳକୂପ ଥିବା ବେଲ୍କେ ଅଧା କାମ ନେଇ ଦେବା। କେନ୍ ନଳକୂଆନୁ ପାଣି ବାହାରୁଛେ ତ ଆରୁ କେନୁ ପାଣି ନେଇ ଆସ୍ବା। ଗାଁନେ ଥିବାର ଷ୍ଟାଣ୍ଡପୋଷ୍ଟ ବି ବନେ ଦିନ ହେବା ଖରାପ ହେଇକିନା ପଡ଼ିଛେ। ସେଥିଲାଗି ଗାଁ ଲୋକମାନେ ତେଲ ନଦୀକେ ହିଁ ନିଜର ସବୁକିଛି ଭାବି ଦେଇଛନ୍। ଖରା ସାଙ୍ଗେ ତତଲା ବାଲିନେ 4 କିଲୋମିଟର ଚାଲି ଚାଲି ଯାଉଛନ୍ ଆର୍ ଛୁଆଁ କରିକିନା ପାଣି ଆଣୁଛନ୍। ତେଲ ନଦୀନୁ ପାଣି ଲାଞ୍ଜିଗଡ଼ନେ ଥିବାର କମ୍ପାନୀକେ ଯାଉଥିବାର ବେଲ୍କେ ଲୁକେ କିନ୍ତୁ ପାଣି ଟୁପେ ନେଇ ପାଇବାର ଆର୍ ଇ କଥାକେ ବି ସ୍ୱୀକାର କରିଛନ୍ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ। ଆମର ପାଣି ଯଦି ଲାଞ୍ଜିଗଡ଼ ପହଞ୍ଚି ପାରୁଛେ, ଆମେ ଗୋଡ଼ ତଲେ ଥାଇକରି କାହିଁକି ପାଣି ନେଇ ଦେଉଛନ୍? ସରକାର ସରକାରକେ ଆମେ ଅନୁରୋଧ କରୁଛୁଁ ଯେ ଆମର ପାଣି ଯାଉଛେ, ଏଇ ପାଣିକେ ଆମକୁ ଉଠେଇକରି ଉଠା ଜଳସେଚନ କରିକରି ଦଉନ୍ ବୋଲୁଛୁଁ। ସରକାର କହୁଛନ୍ ସତ୍ କଥା, କିନ୍ତୁ ସେ ସହର ଏରିଆକୁ ଦେଖିକି ବିକାଶ ହେଇଛି ବୋଲୁଛନ୍, କିନ୍ତୁ ଗ୍ରାମରେ ହୋଇନି। ଖାଲି ଇଲେକ୍ସନ୍ ଆସିଲେ ଆମେ ଖୁସି, ତ ତମେ ଖୁସି ବୋଲୁଛନ୍। ଦୀର୍ଘଦିନ ହେଲା ଆମ ଅଞ୍ଚଳରେ ବର୍ଷା ଏତେ ଭଲ ହେଇନାହିଁ, ମୁଁ କିଛି ଦିନ ହେଲା ଦେଖୁଛି ହେଇନାହିଁ। ତେଣୁ ନିଶ୍ଚିତ ଭାବରେ ପ୍ରାୟ ପ୍ରତ୍ୟେକ ଅଞ୍ଚଳରେ ପାଣିର ଟିକେ ଅଭାବ ରହିଛି, ଖାସ କରି ଆମର ଲାଞ୍ଜିଗଡ଼ ଏରିଆରେ। ତଥାପି ଆମେ RWSS ର ଯେଉଁମାନଙ୍କୁ ଅଛୁ ସେମାନଙ୍କୁ ଆମେ ଟାଇମଲି ରିଭ୍ୟୁ କରିକି ସେମାନଙ୍କୁ କହୁଛୁ, ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ଯେଉଁଠି ଅଭାବ ରହୁଛି ସେ ଟ୍ୟାଙ୍କର ଯୋଗେ ପାଣି ସପ୍ଲାଏ କରିବେ, କିମ୍ବା ଯାହା କେଉଁଠି ପାଇପ୍ର ଯଦି ଫାଟିଯାଇଛି ବା ଅସୁବିଧା ହେଇଛି ଠିକ୍ ଠିକ୍ ମରାମତି କରିବେ। ଏ ବିଷୟରେ ଆମେ ସବୁବେଳେ ସେମାନଙ୍କୁ କହୁଛୁ, ସେମାନଙ୍କୁ ନିର୍ଦ୍ଦେଶ ଦେଉଛୁ, ପ୍ରତି ସପ୍ତାହରେ ବି ରିଭ୍ୟୁ ହେଉଛି ଏ ବିଷୟରେ। ଗୋଟେ ଆଡ଼େ କରୋନା ଡର ଆର୍ ଗୋଟେ ଆଡ଼େ ପାଣିର କଷ୍ଟ, ପାଇପ୍ ଯୋଗେ ଭଲ ପାଣି ପାଇବାଟା ତ ଲୋକମାନଙ୍କ ଲାଗି ସପନା ହେ। ସରକାର ସବକେ ପାଣି ଯୋଗେଇ ଦେବା କଥା କହୁଥିବାର ବେଳେ ଇ କଥା କେବେ ସତ୍ ହେବା ଦେଖବାକେ ବାକି ରହିଲା। କଳାହାଣ୍ଡିନୁ ଯଶବତ ଧାଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ସମୟ ଗୋଟେ ବ୍ରେକ୍ ର। ବ୍ରେକ୍ ଉତ୍ତାରୁ ସ୍ୱାଗତ। ସମ୍ବଲପୁରନେ ଚାଷୀ ତାଙ୍କର ସମସ୍ୟା ନେଇକିନା ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ। ବରଗଡ଼ନେ ବି ସେ ସମାନ ଅବସ୍ଥା, ମଣ୍ଡିନେ ଅବ୍ୟବସ୍ଥା ଲାଗି ବିକି ନେଇ ପାରବାର ଚାଷୀ, କେତେବେଳେ ଟୋକେନ୍ ନେଇ ଆସିବାର ତ କେତେବେଳେ ମଣ୍ଡିକେ ଆଣିଲେ ଚାଲୁଛେ କଟନି ଛଟନି। ମିଲର୍ସ ଆରୁ ସୋସାଇଟି ଧାନ ବସ୍ତା ନାଇଁ ଦେବା ଲାଗି ଜମିନେ ପଡ଼ି ରହିଛେ ଚାଷୀର ଧାନ। ସେଥିଲାଗି ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀଙ୍କର ଅଫିସ୍ନେ ଧାରଣାଥି ବସିଲେ ଚାଷୀ। ଏ ସମସ୍ୟାକେ ନେଇକରି ଚାଷୀମାନଙ୍କର ସାଙ୍ଗେ ଅତକା ଆଲୋଚନା କରିଛନ୍ ଆମର ବରଗଡ଼ ଜିଲ୍ଲା ପ୍ରତିନିଧି ମନୀଷ ଶର୍ମା। ବରଗଡ଼ ଜିଲ୍ଲାନୁ ଚାଷୀର ସମସ୍ୟା ଦିନକେ ଦିନ ବଢ଼ବାର ଲାଗି ଲାଗିଛେ। ଗୋଟିଏ ଆଡ଼େ କରୋନା ତ ଅନ୍ୟ ଆଡ଼େ କାଲ ବୈଶାଖୀ, ତାର ସାଙ୍ଗେ ସାଙ୍ଗେ ବାତ୍ୟା ୟଶର ପ୍ରଭାବରେ ଚାଷୀର ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛି। ଆଜି ପୁଣି ଯଦି ଆମେ ଦେଖମା ଯେ ଟୋକନର ସମସ୍ୟା ଇହାଦେ ଉତ୍କଟ ହେଇଛେ, ଟୋକନର ସମସ୍ୟାକେ ନେଇକରି ଆଜି ବରଗଡ଼ ମୁଖ୍ୟ ଚିଫ୍ CSOଙ୍କ କାର୍ଯ୍ୟାଳୟରେ ଆଜି ଚାଷୀମାନେ ଧାରଣାରେ ବସିଛନ୍। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାମୁ। ଇଏ ହେଉଛେ ଦେଖୁନ୍, ଚାଷୀମାନେ ଅଛନ୍, ଭିନ୍ ଭିନ୍ ଅଞ୍ଚଳର ଚାଷୀମାନେ ଆସିଛନ୍, ଏବଂ ଏମାନେ ତାଙ୍କ ଟୋକନ ସମସ୍ୟା, ମଣ୍ଡିରେ ଅବ୍ୟବସ୍ଥା, ତାର ସାଙ୍ଗେ ସାଙ୍ଗେ ମିଲର୍ସ ଏବଂ ଦଲାଲମାନଙ୍କ ରାଜକେ ନେଇକରି ଆଜି ଧାରଣାରେ ବସିଛନ୍। ଏମାନେ ଚିଫ୍ CSOଙ୍କ ଠାନେ ଦାବି କରୁଛନ୍ ଯେ ସମସ୍ୟା ଗୁଡ଼ିକ ରହିଛେ ସେ ସମସ୍ୟା ସମାଧାନ କରାଯାଉ। ଆମ ସାଙ୍ଗେ ଭାରତୀୟ ଜନତା ପାର୍ଟି ଜିଲ୍ଲା ଅଧ୍ୟକ୍ଷ ଅଛନ୍, ଆମେ ତାଙ୍କର ପ୍ରତିକ୍ରିୟା ପ୍ରଥମେ ନେମା। ଆଜ୍ଞା, କାଣା କହିବେ? ଆଜି ଆପଣ ଧାରଣାରେ ବସିଛନ୍, ସମସ୍ୟା ଦିନକେ ଦିନ ଉତ୍କଟ ହେବାର ଲାଗି ଯାଉଛେ, ସରକାର କୌଣସି କଥା ଶୁଣିବା ଲାଗି ରାଜି ନାହିଁ। 12 ଦିନର ଅବଧି ଦେଇଛନ୍ ଧାନ ବିକ୍ରି କରିବାର ଲାଗି, ଯାହାର ଧାନ ହେଇଗଲାନ ସେ ଟୋକନ ନେଇ ପାଇ, ଯାହାର ଧାନ ନେଇ ହେଇ ସେ ଟୋକନ ପାଇଛି। ଯିଏ ଟୋକନ ପାଇଲ ସେ ଯଦି 100 ବସ୍ତା ତାର ଧାନ ବିକିବାର କଥା, ତାର ନିକେ 100 କୁଇଣ୍ଟାଲ ଯଦି ବିକିବାର ଅଛେ, ତାହାକେ 10 କୁଇଣ୍ଟାଲ 5 କୁଇଣ୍ଟାଲର କାଗଜ ଆସିଛି। ଇହାଦେ ଆମେ CSO କହୁଛନ୍ ଯେ ଏଇଟା ଟେକ୍ନିକାଲ ଡିଫଲ୍ଟ ହେଇଛେ, ଭୁବନେଶ୍ୱରରେ ହେଇଛେ, ଆମେ କାଣା କରିପାରିବୁ ବୋଲିକରି। ଯଦି CSO କିଛି କରିନପାରନ୍, କମିଶନର କିଛି କରିନପାରନ୍, ମିଲ୍ ମାଲିକ କିଛି କରିନପାରେ, ତ ଚାଷୀ କାଣା କରବା? ଦ୍ୱିତୀୟର କଥା ହେଉଛେ ଯେ ଏବେ ଏମାନଙ୍କର 12 ଦିନର ଯାହା ଟୋକନ ଆସିଛି,
ସେଥିରେ ତାର ଭରକେ ଧାନ ନେଇଯିବାର ଲାଗି ମିଲ୍ ମାଲିକମାନେ ଅମଙ୍ଗ ହେଉଛନ୍, ବ୍ୟାଗ୍ ମେଲିନ୍ କରୁଛନ୍ ଇନର ଅସାଧୁ ମିଲର ମାନେ ଯେ ଆମର ନିକେ ଆନିଦିଅ, ଚାଷୀ ଇହାଦେ କେନ ଟ୍ରାକ୍ଟର ପାଇବା ଆର ଆନିଦେବା, ତୃତୀୟରେ ଲୋଡିଂ ଅନଲୋଡିଂ ପଇସା, ବସ୍ତା ପଇସା, ଅଖାର ପଇସା ସରକାର ଦେବାର କଥା, ଏମାନେ ବାଧ୍ୟ ହେଇକିରି ଚାଷୀ ଦେବାରକେ ପଡ଼ୁଛି। ତୃତୀୟରେ ଆଜି ସିଏ ସକେ ପଚାରୁଥିଲୁ କେତେ କଟନୀ ଛଟନୀ ହେବାର କଥା, ସେ କହିଲେ ଯେ 200-300 ଗ୍ରାମ ହେବାର କଥା, ଆପଣ ଦେଖିଦେଉନିନୁ 5-7 kg ତ କଟନୀ ଛଟନୀ ହେଉଛେ। ଆର୍ ଇନ ଶାସକ ଦଳର ନେତାମାନେ ନିଜର ଦୋଷଟା ସାଜିଛନ୍, ଯେନ୍ତା କାହାରି କିଛି ନାଇଁ ହେଇ ସବୁ ଠିକ୍ ଠାକ୍ରେ ଚାଲିଛି ବୋଲିକିରି ଆଜି ଧାନ ମଣ୍ଡିରେ ପଡ଼ିଛି। ବର୍ଷା ଆରମ୍ଭ ହେଇଗଲାନ, 2 ଦିନର ବର୍ଷା ହେଲା, ଭିଜି ଯାଇଥିବା ଧାନ, ତାର ଟୋକନ ନେବାର ତାଲ, ତାର ଅବସ୍ଥା କ'ଣ ହେବା, ଯାହାଟା ଆସିଛେ ସେ ଧାନ ବିକ୍ରି ନେଇ ପାର୍ବା। ଏଥିଲାଗି ଆମେ ଆଜି ଖରାରେ ସବୁ ଚାଷୀ ଆମେ ଆଜି ବସିଛୁ, ଯେତେ ପ୍ରତିଶ୍ରୁତି ନ ପାଇମୁ ଯେ ଆମର ଧାନ କେବେ ବିକ୍ରି ହେବ, ଆଉ କେବେ ଆମ ନିକେ ଟୋକନ ଆସ୍ବ, ଆର୍ ପୁରା ଧାନ ଆମର ଯେତିକି ବସ୍ତା ବିକିବାର କଥା ସେତିକି ଯଦି ନ ଆସ୍ବା ବେଲେ ଆମେ ଆଜି ଖରାରେ ବରଂ ଇନୁ ମରିଯିମୁ, ଆମେ ଘରକେ ନାଇଁ ଯାଉ, ଏଇଟା ନିଷ୍ପତ୍ତି ନେଇକିରି ଆମେ ଆଜି ଏ ଖରାରେ ବସିଛୁ। ଆଜ୍ଞା, ମୋତେ ଯେନ୍ ଗୋଟେ ବୋରିଂର ଯେନ୍ ମୁଇଁ ଚାଷ କରିଛି ଆଜ୍ଞା, ମୋତେ 65 କ୍ୱିଣ୍ଟାଲ ସବୁ ବର୍ଷ ମୋତେ ମିଳୁଥିଲା, 65 କ୍ୱିଣ୍ଟାଲ ବିକିବାର ଲାଗି ଅର୍ଡ଼ର ମିଳୁଥିଲା, ଏଇ ବର୍ଷ ମୋର 13 କ୍ୱିଣ୍ଟାଲ ଧାନ ହେଇଛି ଆଜ୍ଞା। ମୁଇଁ କେନ୍ତା କରି ସେ ମୁଇଁ ଧାନ ବିକିମି, ଆର୍ ସେ ବ୍ୟାଙ୍କରୁ ଯେନ୍ ଲୋନ୍ଟା ଯେନ୍ ମୋର 1.5 ଲକ୍ଷ ଟଙ୍କା ଯେ କେନ୍ତି ସୁଝିମି ଆଜ୍ଞା, ଆଜ୍ଞା ବ୍ୟାଙ୍କ ହେଲା ମୋତେ ଛାଡ଼ବାକେ, ହେଥିଲାଗି ମୁଇଁ ସାହୁକୁ ଶେଷକୁ କହିନି, ଆମର ଯେନ୍ ଡିଷ୍ଟ୍ରିକ୍ଟ ଶେଷ ଅଛନ୍ ଯେ ଆଜ୍ଞା ଏଇ ପରିସ୍ଥିତି ଅଛେ, ସେ ବୋଲୁଛନ୍ 13 କ୍ୱିଣ୍ଟାଲ ବିକିଦିଅ, ବାକିଟା ଆମେ ତାମାନେ ତମର ଲାଗି ଆମେ ଫେର ତମକୁ ସେ ଅର୍ଡ଼ରଟା ଦେମୁ, ତ ବିକି ପାର୍ବ, ଆମେ ବୋଲୁଛୁ ସେଦିନ ଆଜ୍ଞା ଆପଣ ଲେଖବାର ନାଇଁ ଦେବେ, ପଛରେ ସେମାନେ ସେ ମାର୍କେଟିଂ ଗଲେ ନାଟକ କରିବେ, ତୁମର ଟୋକନ କହିଲା, ତୁମର ଏକ୍ସପାଇରି ଡେଟ୍ ଗଲା, ମୋର ତ 30 ତାରିଖ ତ ଡେଟ୍ ହେଇଯାଏ, ମୁଁ କେନ୍ତା ଆମେ ବାକି ଧାନ ବିକିମି ଯାଏ। ଏଦିନ ମୁଇଁ ଆମର ଜିଲ୍ଲା ଯୋଗାଣ ସାହେବଙ୍କୁ ଇହାଦେ ଅନୁରୋଧ କରିଛେ, ଆଉ ଇହାଦେ ଆମର ଷଡ଼ଙ୍ଗୀ ବାବୁ ସେଦିନ ତାହାକୁ ବି ଆମେ ଟିକେ ଇଏ କରୁଛୁ ସାର୍। କ୍ୱିଣ୍ଟାଲ ପିତା କିନି ଏ ଆମର ଧାନ କ୍ୱିଣ୍ଟାଲ ହେଇଛେ, ମୋରଟା 11 କ୍ୱିଣ୍ଟାଲ, 65 କ୍ୱିଣ୍ଟାଲ ଆଇବାର କଥା, ବେଲେ ମୁଇଁ କେନ୍ତା କରି ବିକିମି ସେ ଧାନ, ଏହାଦେ ଧାନ ହେଇଛେ ଆମର ବହୁତ ଧାନ ହେଇଛି, 1.5 ଏକର କମ୍ଟି ହେବାକେ, ବେଲେ ଇହାଦେ 11 କ୍ୱିଣ୍ଟାଲ ଧାନ ଥି ମୁଇଁ କେନ୍ତା ବିକିମି ସେଟା। ସରକାର ଉପରେ ଆମର ଭରସା ନେନ, କାଁ କରି ଗତ ଥର ଆମେ ସେ ଦୁର୍ଦ୍ଦଶା ଭୋଗି ସାରିଛୁଁ, ଆଉ ସରକାରକେ ଭରସା ନେନ ଆଜ୍ଞା, ଶେଷ ଆଜ୍ଞା କହୁଛନ୍ ଯେ ତମେ ଯେନ୍ଟା ହେଇଛେ ସେଟା ବିକି ନିଅ, ପରେ ଫେର ବାକିଟା ହେବା ବିକ୍ବ ବୋଲୁଛନ୍, କିନ୍ତୁ ଆମର ବିଶ୍ୱାସ ନେନ, ଆଜି ଆମେ ଧାରଣାରେ ଇଥିର୍ଲାଗି ବସିଛୁ, ସେଟା ଖାଲି ମୁହେଁ କହିଦେଲେ ନାଇଁ ହଏ, ଯେନ୍ଟା କରବେ ଆଜି ଲିଖିତ ଦଉନ୍, କିମ୍ବା ସେ ପ୍ରେସ୍ ମାଧ୍ୟମରେ ଆମକୁ ଜଣନ୍ ଯେ ଆମେ କ୍ଲିଅର ହେମୁ ଇନୁ ଯିମୁ। ଆମର ବରଗଡ଼ ଡିଷ୍ଟ୍ରିକ୍ଟକେ ଗୋଟେ ଚିପ୍ ସିଏସ୍ଓ ବୋଲି ଦେଇଛନ୍ ସରକାର, ଚିପ୍ ସିଏସ୍ଓ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଆଉ କଣ୍ଟାପାଲି ଗାଁଟା 7 କିଲୋମିଟର ଦୂରିଆନୁ ଅଛି, କଣ୍ଟାପାଲିନୁ ଧାନ ଯେନ୍ଟା ଉଠୁଛେ ସବୁ ଗାଡ଼ି ଭଡ଼ା ଲୋଡିଂ ଅନଲୋଡିଂ ସବୁ ହେଲେ ହେଇକିରି ଧାନ ଉଠଉଛନ୍ ମିଲର, ଆମର ଟୋକନ ପଲେଇଯିବା ବାଧ୍ୟ ହେଇକିରି ଦଉଛୁ ଆମେ, ଇ ବ୍ୟବସ୍ଥା ଟିକେ ଭଲସେ କରୁନ୍। ଚାଷୀମାନେ ଯେତେ ତକ ଲିଖିତ ଆକାରରେ ସେମାନେ ପ୍ରତିଶ୍ରୁତି ନା ପାଇବେ ଯେ ତାଙ୍କର ବଳକା ଧାନ ଉଠବା, ମାନେ ଯେତିକି ଟୋକନ ଆସେ ସେ ବିକ୍ରି କରିବା ବୋଲି କହୁଛନ୍, ବାକି ବଳକା ଧାନ ନାଇଁ ମାନେ ଉଠବା ବୋଲିକି ନା କହିବେ, ସେତିକି ତକ ଚାଷୀମାନେ ନାଇଁ ଉଠବା। ଆସି ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କର ସାଙ୍ଗେ ସବୁବେଳେ ଥିଲା, ଆଜି ବି ଅଛି, ଆଉ ସବୁବେଳେ ବି ରହିବା। ଶୁଣୁଥିଲେ ଯେନ୍ ପ୍ରତିକ୍ରିୟା ରଖୁଥିଲେ ଚାଷୀମାନେ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପ୍ରତିକ୍ରିୟା ରଖୁଥିଲେ ଯେ ପର୍ଯ୍ୟନ୍ତ ସମସ୍ତ ଚାଷୀଙ୍କର ସମସ୍ୟାର ସମାଧାନ ନାଇଁ କରିବେ ସେ ବେଳେ ତକ ଏମାନେ ଯେନ୍ ଧାରଣାରେ ବସିଛନ୍ ସେ ଧାରଣାରୁ ନାଇଁ ଉଠନ୍। ବରଗଡ଼ରୁ ମନୀଷ ଶର୍ମା, ଅର୍ଗସ ନ୍ୟୁଜ। ଗୋଟେ ଆଡ଼େ କରୋନା ମହାମାରୀ, ଆଉ ଗୋଟେ ରକ୍ତର ଅଭାବ। କରୋନା ମହାମାରୀ ସମୟରେ କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟରେ ଦେଖା ଦେଇଛେ ରକ୍ତର ଅଭାବ, ଆର୍ ଏଇଟାକେ ଦୂର କରିବା ଲାଗି ସଟଲର କ୍ଲବ କୁଚିଣ୍ଡା ଆଡ଼ୁ ଆରମ୍ଭ ହେଇଛେ ବ୍ଲଡ଼ ଡୋନେସନ କ୍ୟାମ୍ପ। କ୍ୟାମ୍ପ 7 ଦିନ ଧରିକିନା ଚାଲ୍ବା। କାର୍ଯ୍ୟକ୍ରମରେ କୁଚିଣ୍ଡା ଉପଜିଲ୍ଲାପାଳ ଆର୍ NSCର ଇଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକିନା କ୍ୟାମ୍ପର ଉଦ୍ଘାଟନ କରିଥିଲେ। ସିଆଡ଼େ ବଲାଙ୍ଗୀରନେ ଓଡ଼ିଶା ମୋ ପରିବାର ଆଡ଼ୁ ଆରମ୍ଭ ହେଇଛେ ଜୀବନବିନ୍ଦୁ କାର୍ଯ୍ୟକ୍ରମ। ଜିଲ୍ଲା ବିଜେଡ଼ି ସାଧାରଣ ସମ୍ପାଦକ ଫିରୋଜ ଖାଁଙ୍କର ଆଦେଶରେ SDPO ସରୋଜ ମହାପାତ୍ର ଯୋଗ ଦେଇକିନା ରକ୍ତଦାତାମାନଙ୍କୁ ପ୍ରୋତ୍ସାହନ ପତ୍ର ଦେଇଥିଲେ। ଜୀବନବିନ୍ଦୁ କାର୍ଯ୍ୟକ୍ରମରେ 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବଲାଙ୍ଗୀର ଖୁର୍ଦ୍ଧା 57 ନମ୍ବର ଜାତୀୟ ରାଜପଥରେ ଗୋଟେ ଢାବା ଉପରେ ପୋଲିସର ଚଢ଼ାଉ। ବହୁତ ବିଦେଶୀ ମଦ ଜବତ କରିବା ସାଙ୍ଗେ ଜଣକେ ଗିରଫ କରିଛେ ପୁଇନ୍ତଲା ପୋଲିସ। ପୋଲିସର ଚଢ଼ାଉ ବେଲ୍କେ ଢାବାନୁ ଭିନ୍ ଭିନ୍ ବ୍ରାଣ୍ଡର 153 ବୋତଲ ବିଦେଶୀ ମଦ ଜବତ କରିଛେ ପୋଲିସ। ଗିରଫ ଅଭିଯୁକ୍ତ କୁଟେନପାଲି ଗାଁ ନିମେଇ ମାଝି ବୋଲିକିନା ଜଣାପଡ଼ିଛେ। ବଲାଙ୍ଗୀର ଠାନୁ ବୈରାସର ଭିତରେ ଅନେକ ବହୁତ ଗୁଡ଼େ ଢାବା ରହିଛେ, ଇ ସବୁ ଢାବାନେ ବିଦେଶୀ ମଦ କାରବାର ଚାଲୁଥିବାର ଅଭିଯୋଗ ବି ହେଇଛେ। ନୂଆଖାଇ ଏକ୍ସପ୍ରେସ୍ କେଇନ ରଖମା, ଜୁହାର।